अतिथि महोदय माननीय डॉक्टर जितेंद्र सिंह जी से कि वे अपने करकमलों द्वारा डॉपलर मौसम रडार जोत और डॉपलर मौसम रडार मुरारी देवी का उद्घाटन करें। राष्ट्रपति महोदय द्वारा मौसम मंजूषा को राजभाषा कीर्ति सम्मान से सम्मानित किया जा चुका है। मौसम मंजूषा में प्रकाशित लेखों के लिए द 15 साइक्लोनिक डिस्टर्बेंसेस फॉर्मड ओवर द नॉर्थ इंडियन ओशन ड्यूरिंग 2022। द एक्यूरेसी इन बोथ ट्रैक एंड इंटेंसिटी प्रेडिक्शन रजिस्टर्ड एन ओवरऑल इंप्रूवमेंट ऑफ 20-30%। ଭାରତୀୟ ପାଣିପାଗ ବିଭାଗର 148ତମ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଆମ ସହିତ IMD DG ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସାର୍ ଅଛନ୍ତି। ସାର୍, ସର୍ବପ୍ରଥମେ କଂଗ୍ରାଚୁଲେସନ୍ କହିବି। ସାର୍, ଯେମିତି ଆପଣ କହିଲେ ଯେଉଁ ଡ୍ରିମ୍ ରହିଛି, ଯେଉଁ ଆପଣଙ୍କର ସ୍ୱପ୍ନ ରହିଛି ଏବଂ ଭାରତ ସରକାର ମଧ୍ୟ ସ୍ୱପ୍ନ ରହିଛି, ଯେଉଁ ଖାସ କରି ରାଡାରକୁ ଦ୍ୱିଗୁଣିତ କରିବା ପାଇଁ କେମିତି କାର୍ଯ୍ୟକ୍ରମ ଥିଲା, କ'ଣ ଫ୍ୟୁଚରିଷ୍ଟିକ୍ ପ୍ଲାନ୍ ନେଇ ଆପଣ ଆଗକୁ ବଢ଼ୁଛନ୍ତି? ହଁ, ଧନ୍ୟବାଦ। ମୁଁ ପ୍ରଥମତଃ ଆପଣଙ୍କ ଜରିଆରେ ସମସ୍ତଙ୍କୁ ମଧ୍ୟ ଅଭିନନ୍ଦନ କରୁଛି, କାରଣ ଭାରତ ପାଣିପାଗ ବିଜ୍ଞାନ ବିଭାଗ ଏପରି ଏକ ସଂସ୍ଥା ଯାହାକି ସ୍ୱାଧୀନତା ପୂର୍ବରୁ ପ୍ରତିଷ୍ଠିତ ହୋଇଥିଲା 1875 ମସିହାରେ। ଆଜି 148ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ଆମେ ଯଦି ଦେଖିବା, ବହୁତ ଗୁଡ଼ାଏ ପ୍ରଗତି ହୋଇଛି ପାଣିପାଗ ଏବଂ ଜଳବାୟୁ ସମ୍ବନ୍ଧରେ। ପୂର୍ବାନୁମାନ ଦିଆଯାଇପାରୁଛି, ଯାହାକୁ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ପ୍ରୟୋଗ କରାଯାଇପାରୁଛି। ଏବଂ ଯଦି ଆପଣ ଯେଉଁ କଥା କହିଲେ ରାଡାର କଥା କହିଲେ, ଆମେ 15 ରାଡାର ଆସି 37 ରାଡାରରେ ପହଞ୍ଚୁ ଗତ 7-8 ବର୍ଷ ମଧ୍ୟରେ। ଏବଂ ଆମର ଯେଉଁ ବର୍ତ୍ତମାନ ପ୍ଲାନ୍ ରହିଛି ପାଣିପାଗର ସୂଚାର ଉପରେ ନିରୀକ୍ଷଣ ଏବଂ ତା'ର ପୂର୍ବାନୁମାନ କରିବା ପାଇଁ ଆମର ଅବଜର୍ଭେସନାଲ ସିଷ୍ଟମ୍ସ ବଢ଼ିବା ଦରକାର। ସେଥିପାଇଁ ଆମେ ରାଡାର ମଧ୍ୟ ବଢ଼ାଉଛୁ। ବାଇ 2025 ଆମେ ଆଶା କରୁଛୁ ପ୍ରାୟତଃ ଦେଶରେ ରାଡାର ସଂଖ୍ୟା 62ରେ ଯାଇକି ପହଞ୍ଚିବ। ସେହିଭଳି ଆମର ଯେଉଁ ଅଟୋମେଟିକ୍ ୱେଦର ଷ୍ଟେସନ୍ସ, ଅଟୋମେଟିକ୍ ଏନ୍ଗେଜେସ୍, ବିଭିନ୍ନ ପ୍ରକାର ୱିଣ୍ଡ ପ୍ରୋଫାଇଲର, ମାଇକ୍ରୋୱେଭ୍ ରେଡିଓମିଟର, ଯେତେ ପ୍ରକାର ଅବଜର୍ଭେସନ ଇନ୍ଷ୍ଟ୍ରୁମେଣ୍ଟସ୍ ରହିଛି ତାକୁ ମଧ୍ୟ ତ୍ୱରାନ୍ୱିତ ଭାବରେ ଲଗାଯାଉଛି। ଏହା ସହିତ ଯେଉଁ ମଡେଲିଂ ସିଷ୍ଟମ୍ ରହିଛି ତାକୁ ମଧ୍ୟ ଇମ୍ପ୍ରୁଭ୍ କରାଯାଉଛି। ଆମର ଯେମିତିକି ବର୍ତ୍ତମାନ ଫୋରକାଷ୍ଟ ଏକୁରାସି ପାଖାପାଖି 40% ଇମ୍ପ୍ରୁଭ୍ ହୋଇଛି ଲାଷ୍ଟ 5 ଇୟର୍ସରେ। ସାଇକ୍ଲୋନ୍ କଥା କୁହନ୍ତୁ କି ହିଟ୍ ୱେଭ୍ କଥା କୁହନ୍ତୁ, ଯେଉଁଥିରେ କି ନମ୍ବର ଅଫ୍ ଡେଥ୍ସ ମଧ୍ୟ ରିଡ୍ୟୁସ୍ କରାଯାଇପାରିଛି। ସେହିଭଳି ଅନେକ ଗୁଡ଼ିଏ ଚ୍ୟାଲେଞ୍ଜିଂ ରହିଛି, ଲାଇଟନିଂ ଭଳି କି ଥଣ୍ଡରଷ୍ଟର୍ମ ବା ସ୍କ୍ୱାଲ୍ ହେଲ୍ଷ୍ଟର୍ମ, ସେଥିରେ ମଧ୍ୟ ଲୋକ ମୃତ୍ୟୁବରଣ କରୁଛନ୍ତି, ତାକୁ ମଧ୍ୟ କେମିତି ଆମେ କମ୍ କରିପାରିବା, ସେଥିପାଇଁ ସମସ୍ତ ପ୍ରକାର ଅବଜର୍ଭେସନ ସିଷ୍ଟମ୍, ମଡେଲିଂ ସିଷ୍ଟମ୍, କମ୍ୟୁନିକେସନ୍ ସିଷ୍ଟମ୍କୁ ଇମ୍ପ୍ରୁଭ୍ କରାଯାଉଛି। ତେଣୁ ମୁଁ ଆଶା କରୁଛି ଯେଉଁଭଳି ଦ୍ରୁତଗତିରେ ବର୍ତ୍ତମାନ ଭାରତ ପାଣିପାଗ ବିଜ୍ଞାନ ବିଭାଗ ଆଗକୁ ମାଡ଼ି ଚାଲିଛି, ନିଶ୍ଚିତ ଭାବରେ ଏହା ବିଶ୍ୱସ୍ତରରେ ଏକ ଉନ୍ନତ ପାଣିପାଗ ପୂର୍ବାନୁମାନ କେନ୍ଦ୍ର ହିସାବରେ ଆସି ପହଞ୍ଚିବ ବାଇ ନେକ୍ସଟ 2-5 ଇୟର୍ସ। ସାର୍, ଯେବେ ଆପଣ ଦାୟିତ୍ୱ ନେଇଥିଲେ ସେତେବେଳେ ମଧ୍ୟ ଗୋଟେ ଫ୍ୟୁଚରିଷ୍ଟିକ୍ ପ୍ଲାନ୍ ଭାରତ ସରକାରଙ୍କୁ ଦେବେ ଏବଂ ସେହି ଦିଗରେ କାମ କରୁଛନ୍ତି, ଯଦି ଆଜିର ଦିନରେ ସାର୍ କୁହାଯିବ ସେଥିରେ କେତେ ଆପଣ ଅଗ୍ରଗତି ହୋଇଛନ୍ତି? ନିଶ୍ଚିତ ଭାବରେ ମୁଁ ଯେତେବେଳେ ଦାୟିତ୍ୱ ଗ୍ରହଣ କଲି 2019ରେ, ସେତେବେଳେ 3ଟି ପ୍ରମୁଖ ମୁଦ୍ଦା ମାନେ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଗୋଟେ ଥିଲା ଯେ ଇମ୍ପାକ୍ଟ ବେସ୍ ଫୋରକାଷ୍ଟ ଏବଂ ରିସ୍କ ବେସ୍ ୱାର୍ଣ୍ଣିଂ। ସେହି କ୍ଷେତ୍ରରେ ବର୍ତ୍ତମାନ ସମସ୍ତ ପ୍ରକାର ସିଜର୍ ୱେଦର ପାଇଁ ଇମ୍ପାକ୍ଟ ବେସ୍ ଫୋରକାଷ୍ଟ ଦିଆଯାଉଛି ଜିଲ୍ଲା ସ୍ତରରେ, ସିଟି ସ୍ତରରେ ଏବଂ ଷ୍ଟେଟ୍ ସ୍ତରରେ ମଧ୍ୟ। କିନ୍ତୁ ଏଥିରେ ଆହୁରି ମୋତେ ଆଗକୁ ଯିବାର ଅଛି, ଯେମିତିକି ଆମେ ସମସ୍ତ ପ୍ରକାର ସୋସିଓ ଇକୋନୋମିକ ଡାଟାବେସ୍ ଏବଂ ଜିଓ ସ୍ପେସିଆଲ ଡାଟାବେସ୍କୁ ୟୁଟିଲାଇଜ୍ କରିବା, ସେକେଣ୍ଡାରୀ ଟର୍ସିଆରୀ ହାଜାର୍ଡ଼କୁ ଯୋଡ଼ିବା ମିଟୋଲୋଜିକାଲ ହାଜାର୍ଡ଼ ସାଙ୍ଗରେ, ଯେଉଁଦ୍ୱାରା କି ବହୁତ ଗ୍ରାନୁଲାର ମ୍ୟାନର୍ରେ ପ୍ରତି ଦେଶର ପ୍ରତି କୋଣ ଅନୁକୋଣରେ ଆମର ସମ୍ବାଦ ଗୋଟିଏ ଇମ୍ପାକ୍ଟ ବେସ୍ ଫୋରକାଷ୍ଟ ହିସାବରେ ଯାଇପାରିବ। ଏହା ସହିତ ଦ୍ୱିତୀୟ କଥା ଥିଲା ଯାହାକି ମୁଁ କହିଥିଲି ଯେ ମାନେ ପ୍ରତ୍ୟେକ ଘରେ ଆମର ମୌସମର ପୂର୍ବାନୁମାନ ଏବଂ ମୌସମର ଜାନକାରୀ ପହଞ୍ଚିବା ଦରକାର। ତାମାନେ ଏଭ୍ରି ହାଉସ୍ ହୋଲ୍ଡ ସୁଡ୍ ହାଭ୍ ଆକ୍ସେସ୍ ଟୁ ୱେଦର ଇନ୍ଫର୍ମେସନ୍ସ। ସେ କ୍ଷେତ୍ରରେ ମଧ୍ୟ ଆମେ ବହୁତ ଅଗ୍ରଗତି କରିଛୁ। ସେଥିପାଇଁ ଆମର ଯେଉଁ ପୂର୍ବାନୁମାନ ମଧ୍ୟ ପ୍ରତି କୋଣ ଅନୁକୋଣରେ ସୃଷ୍ଟି ହେବା ଦରକାର, ତାହା ମଧ୍ୟ କରାଯାଉଛି ବର୍ତ୍ତମାନ। ଆପଣ ଯେଉଁଠି କ୍ଲିକ୍ କରିବେ ସେଠି ଆପଣ ପୂର୍ବାନୁମାନ ଦେଖିବାକୁ ପାଇବେ। ସେଇ ଆମେ ଗୋଟେ ପ୍ରୋଜେକ୍ଟ ନେଇଛୁ ଏବଂ ଏହା ସହିତ ଆମର ଯେଉଁ କମନ୍ ଆଲର୍ଟ ପ୍ରୋଟୋକଲ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଦେଶରେ, ଯେଉଁଥିରେ ବିଭିନ୍ନ ପ୍ରକାର ଗଣମାଧ୍ୟମ ହେଉ, ବିଭିନ୍ନ ପ୍ରକାର ଯେଉଁ ଟେଲିକମ୍ୟୁନିକେସନ୍ ସିଷ୍ଟମ୍ ହେଉ, ସେଥିରେ ଆମେ ଲୋକଙ୍କ ପାଖରେ ଯେକୌଣସି ସମୟରେ ପହଞ୍ଚି ପାରିବା। ପ୍ରଥମତଃ ହେଉଛି କ୍ୱାଲିଟେଟିଭ୍ ବା ଗୁଣାତ୍ମକ ରୂପରେ ଆମର ଯେଉଁ ପର୍ଯ୍ୟବେକ୍ଷଣ ରହିଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ତା'ପରେ ପୂର୍ବାନୁମାନ ପହଞ୍ଚାଇବା, ଦ୍ୱିତୀୟ କଥା ହେଉଛି ସୁଚାରୁ ରୂପରେ ପହଞ୍ଚିବା ବିଭିନ୍ନ ପ୍ରକାର ଟେଲିକମ୍ୟୁନିକେସନ୍ ସିଷ୍ଟମ୍କୁ ନେଇକି। ସେହି କ୍ଷେତ୍ରରେ ଆମେ ବହୁତ ଗୁଡ଼ାଏ ଅଗ୍ରସର ମଧ୍ୟ ହୋଇଛୁ ଏବଂ ଆସନ୍ତା 3-4 ବର୍ଷ ମଧ୍ୟରେ ମଧ୍ୟ ଆହୁରି ବହୁତ ଅଗ୍ରଗତି ହେବ। ଆଉ ତୃତୀୟ କଥା ଥିଲା ଯେ ଯେଉଁ ମୁଁ କହୁଥିଲି ଉପହିତ ଯେଉଁ ସୋସିଓ ଇକୋନୋମିକ ସେକ୍ଟର୍ସ ଅଛି, ସ୍ପେସିଆଲି ମାନେ କରନ୍ତୁ ଅର୍ବାନ୍ ସେକ୍ଟର, ପାୱାର ସେକ୍ଟର, ହାଇଡ୍ରୋଲୋଜି ସେକ୍ଟର, ହିଟ୍ ମାନେ ଆପଣଙ୍କର ହେଲ୍ଥ ସେକ୍ଟର, ଏନ୍ଭାରମେଣ୍ଟ ସେକ୍ଟର, ଏଗ୍ରିକଲଚର ସେକ୍ଟର, ଏଭିଏସନ୍ ସେକ୍ଟର, ମେରିଟାଇମ୍ ସେକ୍ଟର ଏବଂ
ଯେମିତି ଇଣ୍ଡିଆନ୍ ରେଲୱେଜ୍, ନ୍ୟାସନାଲ୍ ହାଇୱେ, ସର୍ଫେସ୍ ଟ୍ରାନ୍ସପୋର୍ଟ ସେକ୍ଟର, ସେସବୁଥିରେ ମଧ୍ୟ ଆମେ କେମିତି ସୋସିଓ ଇକୋନୋମିକ୍ ପ୍ରୋଗ୍ରେସ୍ ଆଣିପାରିବା ୱେଦର୍କୁ ୟୁଜ୍ କରିକି। ଆପଣ ଜାଣିଥିବେ ପ୍ରାୟତଃ 5% ଆମର GDP ଲସ୍ ହେଉଛି ଡିଜାଷ୍ଟର୍ସକୁ ନେଇକି। ତେଣୁ ଯଦି ଆମେ ପ୍ରକୃତ ଭାବରେ ଭଲ ଭାବରେ ଡିଜାଷ୍ଟର୍ର ପୂର୍ବାନୁମାନ କରିପାରିବା, ଲୋକଙ୍କୁ ୟୁଜ୍ କରିପାରିବେ, ତେବେ ଆମର ସୋସିଓ ଇକୋନୋମିକ୍ ପ୍ରୋଗ୍ରେସ୍ ବହୁତ ହୋଇପାରିବ। ସାର୍, ଭାରତୀୟ ପାଣିପାଗ ବିଭାଗ କହିଲେ କେବଳ ମାନେ ଗୋଟିଏ ମନ୍ତ୍ରାଳୟକୁ ବୁଝାଉଥିଲା, କିନ୍ତୁ ଆଜି ଯେଭଳି ଭାବେ ବିଭାଗୀୟ ମନ୍ତ୍ରୀଙ୍କ କଥା କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ଅଭିଭାଷଣ ଥିଲା, ଅନେକ ଗୁଡ଼ିଏ ମନ୍ତ୍ରାଳୟ ସହିତ ଆପଣ ଏମ୍ଓ କରିଛନ୍ତି, ସେ ହୋମ୍ ମିନିଷ୍ଟ୍ରି ହେଉ, ସେ ମିନିଷ୍ଟ୍ରି ଅଫ୍ ଆର୍ଟ ସାଇନ୍ସ ହେଉ, ମାନେ ଅନେକ ଗୁଡ଼ିଏ ବିଭାଗ ସହିତ ଆପଣଙ୍କର ମନ୍ତ୍ରାଳୟ ବର୍ତ୍ତମାନ ଏମ୍ଓ କରିକି ଆଗକୁ ବଢ଼ୁଛି। ଆଗକୁ ଆଉ କ'ଣ ସେମିତି କିଛି ପ୍ଲାନ୍ ରହିଛି କି ଆଗକୁ ଆହୁରି ବିସ୍ତାରିତ ଭାବରେ କାର୍ଯ୍ୟକୁ ଆଗକୁ ନେବା ପାଇଁ? ମୋର ବିଶେଷ ଯେଉଁ ମୋଟୋ ରହିଛି ତା କଥା ହେଉଛି ଯେ କେବଳ ଭାରତ ପାଣିପାଗ ବିଜ୍ଞାନ ବିଭାଗ, ଏ ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉ କିମ୍ବା ୱେଦର କ୍ଲାଇମେଟ୍ ସର୍ଭିସେସ୍କୁ ଲୋକଙ୍କ ପାଖରେ ପହଞ୍ଚିବା କଥା ହେଉ, ଏ କୋଟିଆ କରିପାରିବ ନାହିଁ। ସେଥିପାଇଁ କୋଲାବୋରେସନ୍ ଦରକାର। କୋଲାବୋରେସନ୍ କ'ଣ ପାଇଁ ଦରକାର? ନା ରିସର୍ଚ୍ଚ ପାଇଁ ଦରକାର, ଡେଭଲପମେଣ୍ଟ ପାଇଁ ଦରକାର, ଆପ୍ଲିକେସନ୍ କ୍ରିଏଟ୍ କରିବା ପାଇଁ ଦରକାର, ଲୋକଙ୍କର ସଚେତନତା ବଢ଼ାଇବା ପାଇଁ ଦରକାର, ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ମାନଙ୍କର ମଧ୍ୟ କ୍ଷମତା ବଢ଼ାଇବା ପାଇଁ କାପାସିଟି ବିଲ୍ଡିଂ ମଧ୍ୟ ଦରକାର। ତେଣୁ ଏଥିପାଇଁ ଆପଣ ଜାଣି ଖୁସି ହେବେ, ମୋଟ ପ୍ରାୟ 130 ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଇଣ୍ଡିଆ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ସାଇନ୍ କରିଛି ଏପର୍ଯ୍ୟନ୍ତ, କିନ୍ତୁ ଗତ ବର୍ଷ 2022 40 ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରାଯାଇଛି ବିଭିନ୍ନ ପ୍ରକାର ପ୍ରାଇଭେଟ୍ ସେକ୍ଟର, ପବ୍ଲିକ ସେକ୍ଟର, ଗଭର୍ଣ୍ଣମେଣ୍ଟ, ଏକାଡେମିଆ, ଆର୍ଏନ୍ଡି ସହିତ। ତେଣୁ ଏହା ନିଶ୍ଚିତ ଭାବରେ ଆମକୁ ହେଲ୍ପଫୁଲ୍ କରିବ, ଗୋଟେ କୋଲାବୋରେଟିଭ୍ ଆପ୍ରୋଚ୍ ନେଇକି ଏ ଯେଉଁ ସମସ୍ତ ପ୍ରକାର ଯେଉଁ ଆମର ପାଇଁ ସମସ୍ୟା ରହିଛି ପାଣିପାଗ କ୍ଷେତ୍ରରେ ବା ଜଳବାୟୁ କ୍ଷେତ୍ରରେ, ବିଶେଷତଃ ଜଳବାୟୁ ପରିବର୍ତ୍ତନକୁ ରୂପରେଖକୁ ହାତରେ ରଖି ଏହା ନିଶ୍ଚିତ ଆମକୁ ଅଧିକ ସକ୍ଷମ କରିବ, ଏବଂ ଲୋକମାନେ ମଧ୍ୟ ସେ ଆପଣେଇବେ ଏବଂ ଏହାକୁ ୟୁଜ୍ କରିକି ଆମର ଧନଜୀବନକୁ ସୁରକ୍ଷା ଦେବା, ଏବଂ ଆମର ମଧ୍ୟ ଯେଉଁ ଆସନ୍ତା ପିଢ଼ି ଆସୁଛନ୍ତି ତାକୁ ମଧ୍ୟ ସୁରକ୍ଷିତ ରଖିବା। ସାର୍, ଯେମିତିକି ଆଜି 3 ରାଜ୍ୟରେ ହିମାଚଳ, ଉତ୍ତରାଖଣ୍ଡ ଏବଂ ଯେଉଁ ରହିଥିଲା ଜମ୍ମୁ କାଶ୍ମୀର, ବହୁତ ମାନେ ଯେଉଁ କୁହାଯାଏ ଯେଉଁଠିକି ଇନଫର୍ମେସନ୍ ବହୁତ ନିଡ୍ ଥିଲା, ଯେମିତିକି ହିମାଚଳରେ କହିଲେ 70% କଭର୍ କରୁଛି, ସେମିତି ଆଗାମୀ କେଉଁ କେଉଁ ରାଜ୍ୟରେ ପ୍ଲାନ୍ ଅଛି ଡପ୍ଲର୍ ରାଡାର୍ ପାଇଁ, ଓଡ଼ିଶା ପାଇଁ ସାର୍ କିଛି ପ୍ଲାନ୍ ରହିଛି କି? ହଁ, ଆପଣ ଜାଣିଥିବେ ଯେ ଯେଉଁ ହିମାଳୟନ୍ ଷ୍ଟେଟ୍ସ, ସେଥିରେ ଗୁଡ଼ାଏ ପ୍ରକାର ଦୁର୍ବିପାକ ଦେଖିବାକୁ ମିଳିଥାଏ, ଯେମିତି କ୍ଲାଉଡ୍ ବର୍ଷ୍ଟ ହୁଏ, ଲାଇଟନିଂ ହୁଏ, ହେଭି ରେନ୍ଫଲ୍ ହେଇକି ଫ୍ଲଡିଂ ମଧ୍ୟ ହୁଏ, ସେଥିପାଇଁ ଏବଂ ଏଇଟା ଗୋଟେ ଡାଟା ସ୍ପର୍ସ ଏରିଆ ମଧ୍ୟ, ସେଠି ମଧ୍ୟ ଆପଣଙ୍କ ଡାଇରେକ୍ଟ ଅବଜର୍ଭେସନ୍ ଲଗାଇବା ଡିଫିକଲ୍ଟ, ସେଥିପାଇଁ ରାଡାର୍ ବେଷ୍ଟ ନେଟୱାର୍କ ସେଠି ବଢ଼ାଇବା ପାଇଁ ଚେଷ୍ଟା ଚାଲିଛି, ଏବଂ ଆମେ 11 ପ୍ଲାନ୍ କରିଥିବୁ, ବର୍ତ୍ତମାନ 10 ଲାଗିଗଲାଣି, ଆଉ ଗୋଟେ ଲେନ୍ସ ଡାଉନ୍ ଯେଉଁଟାକି ଦେହରାଦୁନ ପାଖରେ ସେଠି ମଧ୍ୟ ଲାଗିଯିବ, ପ୍ରାୟ ମାର୍ଚ୍ଚ ସୁଦ୍ଧା ସେଠି ଲାଗିଯିବ। ଏହା ସହିତ ନର୍ଥ ଇଷ୍ଟର୍ନ ଷ୍ଟେଟ୍ସରେ ମଧ୍ୟ ସେ ଗୋଟେ ହିଲି ଏରିଆ, ସେଠି ମଧ୍ୟ ଆମେ 8 ରାଡାର୍ ଲଗାଇବାକୁ ଯାଉଛୁ 2025 ସୁଦ୍ଧା। ଆଉ ତା ସହିତ ଯେଉଁ ପ୍ଲେନ୍ ଏରିଆ ରହିଛି, ସେ ପ୍ଲେନ୍ ଏରିଆରେ ମଧ୍ୟ 11 ରାଡାର୍ ଲାଗିବାକୁ ଯାଉଛି। ଏହିପରି ଆପଣ ଟୋଟାଲ୍ ଦେଖିବେ, ବର୍ତ୍ତମାନ 37 ରହିଛି, ଯାହା 62 ଯାଇକି ପହଞ୍ଚିବ ବାଇ 2025। ଓଡ଼ିଶା କଥା ଯଦି ଦେଖିବେ, ଓଡ଼ିଶାରେ ବର୍ତ୍ତମାନ 2 ରାଡାର୍ ରହିଛି, ଗୋଟେ ହେଉଛି ଗୋପାଳପୁରରେ, ଆଉ ଗୋଟେ ହେଉଛି ପାରାଦୀପରେ। ଏହାଦ୍ୱାରା ମେଜର୍ ପାର୍ଟ ଅଫ୍ ଓଡ଼ିଶା ମଧ୍ୟ କଭର୍ ହେଉଛି, କିନ୍ତୁ ଆ ରିଡଣ୍ଡାନ୍ସି ପାଇଁ ଏହାକୁ ଆହୁରି ଅଧିକ ସପୋର୍ଟ କରିବା ପାଇଁ ଓଡ଼ିଶାରେ ଆଉ 2 ରାଡାର୍ ଆସୁଛି, ଗୋଟେ ଆସୁଛି ସମ୍ବଲପୁରରେ, ଆଉ ଗୋଟେ ଆସୁଛି ବାଲେଶ୍ୱରରେ, ଏବଂ ଏହା ସହିତ ମଧ୍ୟ କଲିକତାର ରାଡାର୍ ଆସୁଛି, ଯାହାକି ମଧ୍ୟ ଉତ୍ତର ଓଡ଼ିଶାକୁ ମଧ୍ୟ କଭର୍ କରିପାରିବ। ଝାଡ଼ଖଣ୍ଡ ରାଞ୍ଚିରେ ମଧ୍ୟ ଗୋଟେ ରାଡାର୍ ଆସୁଛି, ଯାହାକି ମଧ୍ୟ ଉତ୍ତର ଓଡ଼ିଶାକୁ କଭର୍ କରିବ। ନିଶ୍ଚୟ, ବର୍ତ୍ତମାନ ଯେଉଁ ସମ୍ବଲପୁର ରାଡାର୍ ପ୍ରାୟତଃ ବର୍ଷେ କି 1.5 ମଧ୍ୟରେ ଆସିବାର ସମ୍ଭାବନା ରହିଛି, ଏବଂ ବାଲେଶ୍ୱର ରାଡାର୍ ପ୍ରାୟତଃ 2 ଭିତରେ ଆସିବାର ସମ୍ଭାବନା ରହିଛି। ଗୋଟେ ଥଣ୍ଡରଷ୍ଟର୍ମ ସେଣ୍ଟର ମଧ୍ୟ, ଯେହେତୁ ଆପଣ 150 ଇୟର୍ ସେଲିବ୍ରେସନ୍ କରିବେ 2025, ତେଣୁ ଆମେ ମଧ୍ୟ ଅପେକ୍ଷା ରଖିବୁ ରାଜ୍ୟବାସୀ ହିସାବରେ। ଥଣ୍ଡରଷ୍ଟର୍ମ ସେଣ୍ଟର୍ ନେଇ ଆପଣ ମଧ୍ୟ ପୂର୍ବରୁ କହିସାରିଛନ୍ତି, ସେ ନେଇ ଥଣ୍ଡରଷ୍ଟର୍ମ ରିସର୍ଚ୍ଚ ଟେଷ୍ଟ ବେଡ୍ ଗୋଟିଏ ସ୍ଥାପନା କରାଯାଉଛି ଉତ୍ତର ଓଡ଼ିଶାରେ ବାଲେଶ୍ୱର ନିକଟରେ, ଏବଂ ସେଥିରେ କେବଳ ବାଲେଶ୍ୱର ନୁହଁ, ସମଗ୍ର ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡର କିଛି ଅଂଶ ଏବଂ ପଶ୍ଚିମବଙ୍ଗର କିଛି ଅଂଶ ଉପରେ ଆମର ଯେଉଁ ପର୍ଯ୍ୟବେକ୍ଷଣ କେନ୍ଦ୍ର ସବୁ ରହିଛି ତାକୁ ଅଧିକ ଶକ୍ତିଶାଳୀ କରାଯିବ, ଅଧିକ ପର୍ଯ୍ୟବେକ୍ଷଣ ସ୍ଥାପନ କରାଯିବ, ସେଠି ରାଡାର୍ ମଧ୍ୟ ଲଗାଯାଉଛି, ୱିଣ୍ଡ ପ୍ରୋଫାଇଲ୍ ଲଗାଯାଉଛି, ଏବଂ ଏଇଟାକୁ DRDO ITR ଚାନ୍ଦିପୁର ଏବଂ ଇଣ୍ଡିଆନ୍ ସ୍ପେସ୍ ଅର୍ଗାନାଇଜେସନ୍ ସାଙ୍ଗରେ ମିଶିକି କରାଯାଉଛି। ଅବଜେକ୍ଟିଭ୍ ହେଉଛି ଏଇଆ ଯେ ଏଇ ଯେଉଁ ଅଞ୍ଚଳଟି ଇଷ୍ଟର୍ଣ୍ଣ ଇଣ୍ଡିଆ, ସେଇଟା ବହୁତ ଲାଇଟନିଂ ପ୍ରବଣ, ମାନେ ଅଧିକ ବିଦ୍ୟୁତ, ଯେଉଁଟା ଆମର ଘଡ଼ଘଡ଼ି ସହିତ ଯେଉଁ ବିଜୁଳି ମାରିଥାଏ ସେଇଟା ଅଧିକ ପ୍ରବଣ, ସେଇଠି ବହୁତ ଲୋକ ମଧ୍ୟ ମୃତ୍ୟୁବରଣ କରନ୍ତି। ତେଣୁ ସେଥିପାଇଁ ଗୋଟେ ରିସର୍ଚ୍ଚ ସେଣ୍ଟର ସେଠି କରାଯାଉଛି, ପର୍ଯ୍ୟବେକ୍ଷଣ ସହିତ ମଡେଲିଂ ମଧ୍ୟ କରାଯିବ, ଯଦ୍ୱାରା କି ଆମର ଯେଉଁ ଲାଇଟନିଂ ପୂର୍ବାନୁମାନ ଆରମ୍ଭ କରାଯାଇଛି ମୁଁ ଟେକ୍ ଓଭର୍ କରିବା ପରେ 2019, ତାକୁ ମଧ୍ୟ ଅଧିକ କେମିତି ସଠିକ୍ କରାଯାଇପାରିବ, ଲୋକମାନେ ପହଞ୍ଚାଇ ପାରିବ। ଅଲରେଡ଼ି ତା'ର ଆମର ପ୍ରୋଜେକ୍ଟ ବନା ସରିଛି, ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହୋଇସାରିଛି, ସେଥିରେ ମାନେ ଲାଗୁଛି ଆସନ୍ତା 2 ମଧ୍ୟରେ ସେଠାରେ ପର୍ଯ୍ୟବେକ୍ଷଣ କେନ୍ଦ୍ର ସବୁ ଲାଗିବ ଏବଂ ଆମର ରିସର୍ଚ୍ଚ ଆରମ୍ଭ ହେବ। ଥ୍ୟାଙ୍କ ୟୁ ସାର୍। ଆପଣ ଶୁଣୁଥିଲେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସାର୍ ଆମ ସହିତ ଥିଲେ। 148ତମ ପ୍ରତିଷ୍ଠା ଦିବସ ସେଲିବ୍ରେସନ୍ କରାଯାଇଛି, ଓଡ଼ିଶା ପାଇଁ ମଧ୍ୟ 2 ଭଲ ଖବର ସେ ସୂଚନା ଦେଇଛନ୍ତି, ଯେମିତିକି ବାଲେଶ୍ୱର ଏବଂ ସମ୍ବଲପୁରରେ 2 ଡପ୍ଲର୍ ରାଡାର୍ ଲାଗିବ, ଯେଉଁଟାକି ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ପାଇଁ ଏବଂ ପଶ୍ଚିମ ଓଡ଼ିଶା ପାଇଁ ନିଶ୍ଚିତ ଭାବେ ଇଏ ଗୋଟେ ଭଲ ଖବର, କାହିଁକିନା ଅନେକ ସମୟରେ ଯେଉଁ ବାତ୍ୟା ଆସିଥାଏ ଉପକୂଳ ଓଡ଼ିଶାରେ ଏବଂ ପଶ୍ଚିମ ବେଲ୍ଟରେ ଯେଉଁ ବର୍ଷା ହୁଏ ତା'ର ସଠିକ୍ ଆକଳନ ହୋଇପାରିବ, ଏବଂ ଏହା ସହିତ ଯେଉଁ ଥଣ୍ଡରଷ୍ଟର୍ମ ସେଣ୍ଟର କଥା କୁହାଯାଉଥିଲା ତାହା ମଧ୍ୟ 2 ଭିତରେ ବାଲେଶ୍ୱରରେ କାର୍ଯ୍ୟକ୍ରମ ହୋଇପାରେ। IMD ପରିସରରୁ କ୍ୟାମେରା ପର୍ସନ୍ ଆଦିତ୍ୟଙ୍କ ସହିତ ଗଗନ, ଅର୍ଗସ୍ ନ୍ୟୁଜ୍।